କଥାରେ ରହୁନି ତାଳମେଳ, ହୋଇପାରେ ବିଜେଡି ସହ ମେଣ୍ଟ। ନିର୍ବାଚନ ତାରିଖ ଘୋଷଣା ପରେ ଜୋର ଧରିଲା ଚର୍ଚ୍ଚା, ବିଜେପି ବିଜେଡି ମେଣ୍ଟକୁ ନେଇ ଲାଗି ରହିଛି ଚର୍ଚ୍ଚା। କିଏ କିଏ କହୁଛନ୍ତି ବିଜେପି କେବେ ହେଲେ ବିଜେଡି ସହ ମେଣ୍ଟ କରିବନି, ଆଉ କେହି କେହି କହୁଛନ୍ତି ରାଜ୍ୟରେ ଏଥର ମେଣ୍ଟ ସରକାର ହେବ। ନିକଟରେ ବିଜେପି ସଭାପତି ମନମୋହନ ସାମଲ କହିଥିଲେ ବଡ଼ କଥା, ଦଳ ଏକାକୀ ଲଢ଼ିବ ବୋଲି କହିଥିଲେ, କିନ୍ତୁ ପରେ ଡିଲିଟ୍ କରିଥିଲେ ଟ୍ୱିଟ୍। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ମେଣ୍ଟ ନେଇ କରିଥିଲେ ବଡ଼ କଥା। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ମେଣ୍ଟ ନେଇ କହିଥିଲେ ବଡ଼ କଥା। ଏବେ କିନ୍ତୁ ନିର୍ବାଚନ ତାରିଖ ଘୋଷଣା ପରେ ପୁଣି ଜୋର ଧରିଛି ମେଣ୍ଟ ଚର୍ଚ୍ଚା। ପୂର୍ବରୁ ମେଣ୍ଟ ନେଇ ଅନେକ ପ୍ରତିକ୍ରିୟା ଆସୁଥିଲା, ବିଜେପିର ରାଜ୍ୟ ନେତା ମେଣ୍ଟ ଚାହୁଁନାହାନ୍ତି ବୋଲି କେହି କେହି କହୁଥିଲେ। କେନ୍ଦ୍ର ବିଜେପି କିନ୍ତୁ ମେଣ୍ଟ ସପକ୍ଷରେ ରହିଛି, ଯାହା ରାଜ୍ୟ ବିଜେପିକୁ ଚିନ୍ତାରେ ପକାଇଛି, କାରଣ ଲଗାତାର ଭାବେ ରାଜ୍ୟ ବିଜେପି ବିଜେଡି ସରକାର ବିରୋଧରେ ଲଢ଼ି ଆସିଛି, ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି, 25 ବର୍ଷର ଅନ୍ୟାୟ ଅନୀତିକୁ ନେଇ ଲୋକଙ୍କ ପାଖକୁ ଯାଉଛି। ଯଦି ମେଣ୍ଟ ହୁଏ ତାହେଲେ ଏସବୁ ଫସର ଫାଟିଯିବ, ବିଜେପି ନେତା ଏବଂ କର୍ମୀଙ୍କ ମନୋବଳ ଭାଙ୍ଗିଯିବ, ଆଉ କେହି କେହି ଲୋକଙ୍କ ପାଖରେ ମୁହଁ ମଧ୍ୟ ଦେଖାଇ ପାରିବେ ନାହିଁ, କିଛି ଏମିତି ଯୁକ୍ତି କରୁଛନ୍ତି ରାଜ୍ୟର ଟପ୍ ନେତା। କେହି କେହି କହିବା ଆରମ୍ଭ କରିଥିଲେ କି ବିଜେପି ବିଜେଡି ଭିତରେ ସିଟ୍ ଭାଗବଣ୍ଟା ସରିଯାଇଛି। ବରିଷ୍ଠ ସାମ୍ବାଦିକମାନେ ବି ଏନେଇ ରଖୁଥିଲେ ମତ, ସେମାନେ କହୁଥିଲେ ଯେ ମେଣ୍ଟ ନେଇ ସମସ୍ତ କଥା ସରିଛି। ତେବେ ଲୋକସଭାରେ ବିଜେପି ବଡ଼ ଭାଇ ଭୂମିକାରେ ରହିବ, ବିଜେପି ଖାତାରେ 13 ସିଟ୍ ପଡ଼ିପାରେ, ସେହିପରି ବିଜେଡି ଖାତାରେ 8 ସିଟ୍ ପଡ଼ିବ, କିନ୍ତୁ ବିଧାନସଭାର ଆଗରେ ରହିବ ବିଜୁ ଜନତା ଦଳ। ବିଜୁ ଜନତା ଦଳ 98 ଆସନ ପାଇଁ ଲଢ଼ିବ, ବିଜେପି 49 ସିଟ୍ରେ ନିର୍ବାଚନ ଲଢ଼ିପାରେ, କିନ୍ତୁ ପରେ ଏହି ଆଲୋଚନା ଥମି ଯାଇଥିଲା। ଏବେ ନିର୍ବାଚନ ତାରିଖ ଘୋଷଣା ହେଲା ପରେ ପୁଣି ମୁଣ୍ଡ ଟେକିଛି ଚର୍ଚ୍ଚା। ଓଡ଼ିଶା ନିର୍ବାଚନ ତାରିଖକୁ ଦେଖିବାକୁ ଗଲେ ନିର୍ବାଚନ ମେ 13 ତାରିଖରୁ ଆରମ୍ଭ ହେଉଛି, ହାତରେ ଆହୁରି 2 ମାସ ପାଖାପାଖି ସମୟ ଅଛି। ଏହି ସମୟରେ କେତେ କ'ଣ ବଦଳି ଯାଇପାରେ, ଏମିତି ବି ବିଜେପି କିମ୍ବା ବିଜେଡି ମେଣ୍ଟକୁ ନେଇ ଦେଉନାହାନ୍ତି ସ୍ପଷ୍ଟ ବୟାନ। ବିଜେଡି ନେତା କହୁଛନ୍ତି ଓଡ଼ିଶାର ଭଲ ପାଇଁ ମେଣ୍ଟ ହେବ, ଆଉ କେହି କେହି ବିଜେଡି ନେତା କହୁଛନ୍ତି ସବୁ ନିଷ୍ପତ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ। ସେପଟେ ବିଜେପି ନେତାଙ୍କ କଥା ବି ସମାନ, ବିଜେପି ନେତା କହୁଛନ୍ତି ମେଣ୍ଟ ନେଇ କିଛି ଘୋଷଣା ହେଉନି, ଯାହା ହେବ ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ କହିବେ। ନିଜେ ଅମିତ ଶାହା ଏକଥା କହିଛନ୍ତି, ଯାହାପରେ ଘୋଷଣା ହୋଇଛି ନିର୍ବାଚନ ତାରିଖ। ଆଉ ତାରିଖକୁ ଦେଖିଲେ ଓଡ଼ିଶା ନିର୍ବାଚନକୁ ବିଳମ୍ବରେ କରିବାର କାରଣ ନେଇ ଆଲୋଚନା ହେଉଛି, ଏହି ବିଳମ୍ବ ମେଣ୍ଟର କାରଣ ବୋଲି କେହି କେହି କହିବା ଆରମ୍ଭ କଲେଣି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ହେବ ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ରିପୋର୍ଟ କଳିଙ୍ଗ ଟୁଡେ ଲାଇଭ।